সেদিন দেখে আলু খোলিলু দেখে বাপা ଥିଲା তু খଣ୍ଡେ পাইଲୁ ଆଜି ବଡ଼ ଦିନ ଅଛି ତାହେଲେ ସେ ଆଳୁଟା ଖୋଳିବା ଖୋଳିକି ବିକିଦେବା ଆଜି। ତୁ ଶଳା ପୁଣି ଗାଣ୍ଡି ମରା କଥାଟା କଲୁ ମତେ ଫସିଆ କରେ ତୋ ବାପା ପାରେ ମତେ ଚିହ୍ନା ପକଉଛୁ ସେଟା ଡାକି ନେଲୁ ବାପା କହିଲୁ ବାପା କଥା ବୁଝିପାରୁନୁ ଆଉ ତୁ କଥା ଆଡଜଷ୍ଟ କରିବୁ ନା ଠିକ ଅଛି ବାପା ଯଦି ବାପା ପାରେ କହିବୁନି ଯେ ଯୋଉ ଡାକିଛୁ ବୋଲି ନା ନା ମୁଁ କହିବିନି ନା ଭାଇ ତୋ ଯୋଉ ପୁଅ ନେ ନା ପୁଅ ଆଉ ଯେତ ମାଟି ଆଳୁ ଖୋଳିକି ବିକି କହୁଛନ୍ତି ଆଜି ବଡ଼ ଦିନ ମଦ ପିଇବେ ଚାଲ ଚାଲ ଦେଖିଆ କୋଉଠି ଠାକଲେନି ଚାଲ ଆଳୁ ଖୋଳିବାକୁ ଆଳୁ ଖୋଳିବାକୁ ବାପା ଓ ଭାଇ ଏଠି ତ ମନା କରୁଛନ୍ତି ଆଉ ସମ୍ବାଦ ତୁ ଏଠି କଣ କରୁଛୁ ମାଟି ଆଳୁ ମନା କରୁଛନ୍ତି ଚୋରି କରୁଛ କଣ ମାଟି କହିଲା ହଉଛି ଚାଲେ ତୋ ବାପା ଆଜି ବଡ ଦିନ ଅଛି ଆମେ ତୁ କହିଲୁ ଆମ ବାପା ଦୋକାନ ତମେ ଆଉ ଚୋରି କରିବ ସମସ୍ତେ ତତେ କହିଛନ୍ତି ବାର ଟାଇମ୍ ତତେ ମତେ କହିଲା